ସାମ୍ନାକୁ ଆସିଲା ବଡ଼ ଖବର। ବାତ୍ୟା ଦାନାର ଭୟଙ୍କର ରୂପ ବର୍ତ୍ତମାନ ଓଡ଼ିଶା ସାମ୍ନା କରିବ। ଭୟଙ୍କର ରୂପ ଧରି ଓଡ଼ିଶା ମୁହାଁ ହୋଇଛି ବାତ୍ୟା ଦାନା। ଏଥିପାଇଁ ଓଡ଼ିଶାର 14ଟି ଜିଲ୍ଲାକୁ ଜାରି ହୋଇଛି ହାଇ ଆଲର୍ଟ। ଆସନ୍ତା 23 ତାରିଖରୁ ଏହି 14ଟି ଜିଲ୍ଲାରେ ଏତିକି ଦିନ ପାଇଁ ସମ୍ପୂର୍ଣ୍ଣ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ତ ଫ୍ରେଣ୍ଡ ଚାଲନ୍ତୁ ଏହି ଖବର ସମ୍ପୂର୍ଣ୍ଣ ରିପୋର୍ଟ ଦେଖିବା ଆମେ ଭିଡିଓ ମାଧ୍ୟମରେ। ହ୍ୟାଲୋ ଫ୍ରେଣ୍ଡ ନମସ୍କାର, ମୁଁ ରାନି, ଆପଣମାନେ ଦେଖୁଛନ୍ତି SLT ଓଡ଼ିଆ। ବାତ୍ୟା ଦାନା ନେଇ ରାଜ୍ୟ ସରକାରଙ୍କ ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି। ସମ୍ଭାବ୍ୟ ବାତ୍ୟା ଯୋଗୁଁ ପ୍ରଭାବିତ ହେବାକୁ ଥିବା ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର 14ଟି ଜିଲ୍ଲାରେ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଏହି ସମୟରେ ହେବାକୁ ଥିବା ଯେକୌଣସି ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆଣ୍ଡାମାନ ସାଗରର ସ୍ପଷ୍ଟ ସାମୁଦ୍ରିକ ବାତ୍ୟା ଦାନା ନେଇ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି। ସମ୍ଭାବ୍ୟ ବାତ୍ୟା ଯୋଗୁଁ ପ୍ରଭାବିତ ହେବାକୁ ଥିବା ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର 14ଟି ଜିଲ୍ଲାରେ ସ୍କୁଲକୁ ଛୁଟି ଘୋଷଣା ନେଇ ସୂଚନା ଦିଆଯାଇଛି। ଆସନ୍ତା 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଏହି 14ଟି ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ଦେଓରଞ୍ଜନ ସିଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। SRC ଶ୍ରୀ ସିଂ କହିଛନ୍ତି ଯେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଅକ୍ଟୋବର 23ରୁ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର 14ଟି ଜିଲ୍ଲାର ସ୍କୁଲ ଛୁଟି ରହିବ। ଏଗୁଡ଼ିକ ହେଲା ଗଞ୍ଜାମ, ପୁରୀ, ଜଗତସିଂହପୁର, କେଉଁଝର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, କଟକ ଏବଂ କେନ୍ଦ୍ରାପଡ଼ା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆଣ୍ଡାମାନ ସାଗରରେ ସ୍ପଷ୍ଟ ସାମୁଦ୍ରିକ ବାତ୍ୟା ଦାନା ଓଡ଼ିଶା ଉପକୂଳ ମୁହାଁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଏହା ପୁରୀଠାରୁ ସାଗରଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିବ। 24 ତାରିଖ ରାତି କିମ୍ବା 25 ତାରିଖ ଭୋର ସମୟରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ। ଅତି ଭୀଷଣ ରୂପ ନେଇ ବାତ୍ୟା ସ୍ଥଳଭାଗ ଛୁଇଁବ। ଏହି ସମୟରେ ପବନର ବେଗ 100ରୁ 120 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବାତ୍ୟା ସମୟରେ ଏହିସବୁ ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପିଛା 60ରୁ 90 କିଲୋମିଟର ରହିବ। ଅତ୍ୟଧିକ ପବନର ବେଗ 100 କିଲୋମିଟର ପର୍ଯ୍ୟନ୍ତ ରହିପାରେ ବୋଲି ମଧ୍ୟ ପାଣିପାଗ ବିଭାଗ କହିଛନ୍ତି। ସେହିପରି ପବନର ବେଗ ଘଣ୍ଟା ପିଛା 50ରୁ 60 କିଲୋମିଟର ହେବାକୁ ଥିବା ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ନୟାଗଡ଼ ଓ ଗଞ୍ଜାମ। ଏହିସବୁ ଜିଲ୍ଲାରେ ପବନର ବେଗ ଘଣ୍ଟା ପିଛା 70 କିଲୋମିଟର ରହିପାରେ। ବାତ୍ୟା ଦାନା ପାଇଁ ସଜାଗ ରହିଛନ୍ତି ରାଜ୍ୟ ସରକାର। ଏଥିପାଇଁ ରାଜ୍ୟର 14ଟି ଜିଲ୍ଲାରେ ଆସନ୍ତା 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ 3 ଦିନ ପାଇଁ ସ୍କୁଲ, କଲେଜ ସବୁକିଛିକୁ ଛୁଟି ଘୋଷଣା କରାଯାଇଛି। ତ ଫ୍ରେଣ୍ଡ ଆଶା କରୁଛି ଆପଣମାନେ ଭିଡ଼ିଓ ମାଧ୍ୟମରେ ଏହି ଖବର ସମ୍ପୂର୍ଣ୍ଣ ରିପୋର୍ଟକୁ ବୁଝିପାରିଥିବେ। ଫ୍ରେଣ୍ଡ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ।